English New Year 2023. Respected BO, the headmaster of Capital High School, our research persons, the judges, who have done marvelous job in evaluating the projects, the guide teachers from different schools across the state, and my young scientists. I think we will all be comfortable in Odia. Let us switch over to our sweet mother language, Odia. Odia people कहीं भी समझते comfortable. Okay. तेरु मते ये अवसर रे सुजोग देखिवारु ये सेमिनार टॉपिक ऊपर किसी कहिवा पाई मुनिचित रूपे आयोजक मानों को पकड़े कृतज्ञता जनेगी. आउ विशेष भाव में आनंदित जे खोर्धा जिला रे आम राज्य स्तरीय विज्ञान आमर जो चलचे एग्जीबिशन आउरे देखुचे मोर आगे मिनी ओडिशा आ मु आगे बसीशार भविष्य वैज्ञानिक माने खाली ओडिशार कहीं समग्र भारत वर्षर तथा विश्वर भविष्य वैज्ञानिक माने मो आगे उपस्थित रही. आज टॉपिक पिले साइंटिफिक इनोवेशंस फॉर सस्टेनेबल फ्यूचर. ये ऊपर जीवा पूर्व मु प्रथम कह विज्ञान पिले कौन आम कहीं विज्ञान पढ़ा विज्ञान विषय सब चर्चा चली जिनिष कौन विज्ञान कहले कौन किसी प्रोजेक्ट आणिक देखा से भीतर सीमित आम पाठ्यक्रम सब विज्ञान पढ़ुचे सामाजिक विज्ञान हो किंबा आमर जो भौतिक विज्ञान हो सब विज्ञान चर्चा हो विज्ञान पे कौन विशेष ज्ञान कहते विज्ञान विशेष ज्ञान कौन से जिनस कौन से एक घटना उपर जहां प्रकृति में घटू जहां नेचर में घटू भल भाव बुझा तार सत्यासत्य को उन्मोचन करवा रहस्य बुझा हूँ विज्ञान अंध भाव में कौन सी जिनस को ग्रहण नक परीक्षामूलक भाव प्रामाणिक भाव सिद्धांतमूलक भाव बुझा ग्रहण करवा विज्ञान प्रकृति क्यों नियम बल ये घटना मान घटू ना कौन से दैवी शक्ति बल घटू से रहस्य को बुझा प्रकृतिर रहस्य को भेद करने जाणी हूँ विज्ञान आम विज्ञान को जानी पारे विज्ञान को बुझे पारे ए सृष्टि की बचे पार आम मनीष मान हूँ एकमात्र प्राणी जी विकास करुची विकास ना प्रकृति को विनाश भी कर मनुष्य हूँ एकमात्र प्राणी जे नियम को माननी प्रकृतिर नियमर श्रृंखला भितर रहा चेष्टा करनी नियम भांगी श्रृंखला भांगी से आज विज्ञान कथा पड़ी जदि सृष्टि को रक्षा कर विज्ञान ही रक्षा कर तुम मान तो पे भविष्य ए सृष्टि रक्षाकर्ता तुम मान पार तेणु आज ये विज्ञान सेमिनार यार उद्देश्य हूँ तुम मानक मनरे से वैज्ञानिक भावना को टे चिंगारी देवा उज्जीवित करने को आने विज्ञान जो जयजात्रा आज जो स्तर में पहुंचे विज्ञान जो सोपान पहुंची तार इतिहास बहुत प्राचीन अंधविश्वास कुसंस्कार भरी रही समाज में ये विज्ञान पक्षपट द्वारा देखिए प्रवेश कर पक्षपट देखिए आम्मुखे सत कथा कही मृत्युदंड मिली जीवन तक हार पड़ी तेना विज्ञान धीरे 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 पक्ष द्वारा देखिए प्रवेश कर आज आम समस्ते जो सोपान पहुंचे
ତାହା ହେଉଛି ସେଇଠାରୁ ଆରମ୍ଭ ହୋଇଥିବା ସେ ଜୟଯାତ୍ରା ଆଜି ଏଇଠି ଏଇ ସୋପାନରେ ପହଞ୍ଚେ। କିନ୍ତୁ ଏଇଠି ବୋଲି ଅନ୍ତ ନୁହେଁ, ବିଜ୍ଞାନର ଜୟଯାତ୍ରା କେବେ ସରେନି। ବିକାଶର ବିକାଶ ଏକ ନିରନ୍ତର ପ୍ରକ୍ରିୟା, ବିଜ୍ଞାନର ଉନ୍ନତି ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଆଜି ଯାହାକୁ ଆମେ ନୂତନ କହୁଛେ କାଲି ସେ ପୁରାତନ ହୋଇଯାଉଛି। ଏଇ ଦେଖ ମୋବାଇଲ, ଆଜି ତ ଆଜିକାଲି ତ ମୋବାଇଲ ଯୁଗ, ତମେ ଯେଉଁ ଆଣ୍ଡ୍ରଏଡ୍ ସେଟ୍ ୟୁଜ୍ କରୁଛ ଆର ବର୍ଷକୁ ସେ ଆଉଟଡେଟେଡ୍, ନୂଆ ଭେରିଏଣ୍ଟ ଆସିଗଲାଣି, ନୂଆ ଭେରାଇଟି ଆସିଗଲାଣି, ନୂଆ ଫ୍ୟାସିଲିଟି ଆସିଗଲାଣି, ସେ ପୁରୁଣା ହୋଇଯାଉଛି। ତା ତ ପ୍ରତ୍ୟେକ ମୁହୂର୍ତ୍ତରେ ବିଜ୍ଞାନ ପିଲେ ପୁରାତନ ହେଉଛି ଏବଂ ନୂତନ ତ୍ୱରିକ ଗତି କରୁଛି। ଦିସ୍ ଇଜ୍ କଲ୍ ଇନୋଭେସନ୍। ଆମେ ପ୍ରତି ମୁହୂର୍ତ୍ତରେ ଉନ୍ନତି କରିଚାଲିଛେ, ପ୍ରଗତି କରିଚାଲିଛେ ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ପିଲେ ବିଜ୍ଞାନ କଥା ଯଦି କହିବା, ପ୍ରକୃତିକୁ ବୁଝିବା, ପ୍ରକୃତି ସହିତ ମିଶିକି ରହିବା, ତାଳ ମିଳିନିକି ରହିବା, ଯେଉଁ ହାରମୋନିୟସ୍ ରିଲେସନ୍ ରହିବା, ଯେମିତି ଆମେ ରହିବା ପ୍ରକୃତି ରହିବ, ତାହେଲେ ଏଇ ଯେଉଁ ସନ୍ତୁଳନ ରକ୍ଷା କରିବା ହେଉଛି ବର୍ତ୍ତମାନ ବିଜ୍ଞାନ ପାଇଁ ଏକ ମହା ଚ୍ୟାଲେଞ୍ଜ। ସୃଷ୍ଟି ରହିଲେ ତ ଆମେ ରହିବା, ତେଣୁ ସେଥିପାଇଁ ପିଲେ ତମମାନଙ୍କ କାନ୍ଧରେ, ତମମାନଙ୍କ ହାତରେ ଏ ସୃଷ୍ଟିର ସୁରକ୍ଷା ନ୍ୟସ୍ତ। ପରିସ୍ଥିତିକୁ ବୁଝିବାର ଆବଶ୍ୟକତା ଅଛି ଏବଂ ସେଥିରେ ତମେ ସକ୍ରିୟ ଭାବରେ ଯୋଗଦାନ କରି ଏ ବିଜ୍ଞାନକୁ ଅଗ୍ରଗତି କରିବା ନିହାତି ଆବଶ୍ୟକ, କାରଣ ତା ବିନା ଆମେ ବଞ୍ଚିପାରିବାନି। ମୁଁ କେତୋଟି ଉଦାହରଣ ଦେଇକି ତମକୁ ବୁଝେଇବି କାହିଁକି ଇନୋଭେସନ୍ ଆବଶ୍ୟକ। ନୂତନତ୍ୱ, ନୂତନ ଚିନ୍ତାଧାରାର, ନୂତନ ଆବିଷ୍କାରର, ନୂତନ ଉଦ୍ଭାବନର କାହିଁକି ଆବଶ୍ୟକତା ରହିଛି? ଏ ବିଶ୍ୱରେ ଯେଉଁ ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତିତ ପରିସ୍ଥିତିରେ ଆମେ ବଞ୍ଚିବା ପାଇଁ, ଆଗାମୀ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ ବିଜ୍ଞାନକୁ ଆମକୁ ଆଗେଇ ନେବାକୁ ପଡ଼ିବ, ଏକ ନୂତନ ଦିଗରେ ନୂତନ ଭାବରେ ତାକୁ ନେବାକୁ ପଡ଼ିବ। ସେହି ହେଉଛି ଆଜିର ଏହି ସେମିନାର ଅନୁଚିନ୍ତା ଏବଂ ମୋ ସାମ୍ନାରେ ଯେଉଁ କୁନି କୁନି ବୈଜ୍ଞାନିକମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁମାନେ ସବୁ ଗାଇଡ୍ ଆସିଛନ୍ତି, ମୋଟିଭେଟର, ମେଣ୍ଟର, ମାଷ୍ଟର, ଫିଲୋସଫର ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସେମାନେ ପିଲାଙ୍କୁ ଏ ସୋପାନ ପର୍ଯ୍ୟନ୍ତ ଆଣିପାରିଛନ୍ତି। ଇଏ ଏକ ଛୁଟିଆ ଯାତ୍ରା ନୁହେଁ, ସେମାନଙ୍କ ମନରେ ଯେଉଁ ଉତ୍ସାହ ଆଗ୍ରହ ଭରି ଦେଇଛନ୍ତି ନିଶ୍ଚିତ ରୂପେ ଯେତେ ପ୍ରଶଂସା କଲେ ବି କମ୍ ହେବ। ଜଣେ ରସାୟନ ବିଜ୍ଞାନ ବିଭାଗର, ମୁଁ ତ ନିଜେ କେବେ ଅଧ୍ୟାପକ କହିବିନି, ପ୍ରଫେସର କହିବିନି, ମୁଁ ସବୁବେଳେ କହେ ମୁଁ ଜଣେ ବିଦ୍ୟାର୍ଥୀ। ତୁମମାନଙ୍କ ଭଳି ପିଲେ ମୁଁ ଜଣେ ବିଦ୍ୟାର୍ଥୀ, ମୁଁ ବି ଏବେ ବି ପାଠ ପଢୁଛି, କାରଣ ପାଠପଢ଼ାର କେବେ ଅନ୍ତ ନାହିଁ। ମୁଁ ଭାବେ ଯଦି କିଏ କହେ ମୁଁ ପାଠ ବହୁତ ଜାଣିଛି, ମୁଁ ଭାବେ ସେ ଜଣେ ମୂର୍ଖ, କାରଣ ପାଠ ଏକ ସମୁଦ୍ର, କିଛି ଆମେ ତା ଦେହରୁ ସଂଗ୍ରହ କରିଛୁ, ଯାହା ଜ୍ଞାନ ପାଇଛୁ ତାହା ବାଣ୍ଟୁଛୁ। ଏବଂ ତମେମାନେ ସେଇଠୁ ଆଗକୁ ବଢ଼ିବ ଏବଂ ଆମେ ଯେଉଁଠୁ ଛାଡ଼ିକି ଯାଇଛୁ ତମେ ତା ପରେ ଆଗକୁ ନେବ, ଏ ଆଶା ଭରସା ଆମେ ରଖୁଛୁ। ଯଦି ପିଲେ ମୁଁ କହିବି କେମିଷ୍ଟ୍ରି କଥା କହିବି, ରସାୟନ ବିଜ୍ଞାନ କଥା କହିବି, ମୁଁ ତାରି ପରେ କିଛି କଥା କହିବି, ଓଭରଅଲ୍ କଥା ବି କିଛି କହିବି। ଆମର ମାନବ ସମାଜର ଉନ୍ନତି ପ୍ରଗତି ପାଇଁ ଆମ ରସାୟନ ବିଜ୍ଞାନର କ'ଣ ଅବଦାନ ଅଛି, ବିଜ୍ଞାନର କ'ଣ ଅବଦାନ ଅଛି? ମୁଁ ଦେଖିପାରୁଛି ଯେମିତି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ପଚାରିଥିଲେ, ଉଦ୍ଧବ ତମେ କ'ଣ ଦେଖୁଛ? ଉଦ୍ଧବ କହିଥିଲେ ପ୍ରଭୁ ଯୁଆଡ଼େ ଦେଖୁଛି ମୁଁ ଖାଲି ତମକୁ ଦେଖୁଛି, ଜଳରେ, ସ୍ଥଳରେ, ସବୁଆଡ଼େ, ସବୁ ବସ୍ତୁ ସେ ସଜୀବ ହୁଅନ୍ତୁ ନିର୍ଜୀବ ହୁଅନ୍ତୁ, ମୁଁ ସବୁଠି କେବଳ ତମକୁ ଦେଖୁଛି। ଯଦି ଜଣେ କେମିଷ୍ଟ୍ରିକୁ ପଚାରିବ ତମେ କ'ଣ ଦେଖୁଛ, ମୁଁ କହିବି ମୁଁ କେବଳ ଦେଖୁଛି ଦୁନିଆଟା ସାରା ଖାଲି ରାସାୟନିକ ବସ୍ତୁର ସମାହାର, ଖାଲି ରାସାୟନିକ ବସ୍ତୁ ମୋ ଆଗରେ ସବୁ ବୁଲୁଛନ୍ତି, ସବୁଆଡ଼େ ଖାଲି ରାସାୟନିକ ବସ୍ତୁ ଛଡ଼ା ମୁଁ ଆଉ କିଛି ଦେଖିପାରୁନି। ଏ ରାସାୟନିକ ବସ୍ତୁ କିଏ ତିଆରି କରିଛି, କେମିତି ଭାବରେ ତିଆରି କରିଛି, କାହିଁକି ତିଆରି କରିଛି, ତାକୁ ବୁଝିବା ହେଉଛି ବିଜ୍ଞାନ, ଆମ କେମିଷ୍ଟ୍ରିମାନଙ୍କର କାମ। ଯଦି କହିବା ଏ ପଦାର୍ଥ, ପିଲାମାନେ ସବୁ ସାଇନ୍ସ ପିଲା ବୁଝିପାରୁଛନ୍ତି, ସବୁ ପଦାର୍ଥ
ମ୍ୟାଟର ବୋଲି ଯାହା କୁହନ୍ତି, ମ୍ୟାଟର ମାନେ ପିଲା କ'ଣ କିଏ କହିପାରିବ? ଯାହାର ଯୋଡ଼ିଏ ଜିନିଷ ଅଛି, ଯାହା ପାଖରେ ଦୁଇଟା ଜିନିଷ ଅଛି ତାକୁ କୁହନ୍ତି ମ୍ୟାଟର। କ'ଣ କ'ଣ ପିଲେ? ମାସ ଆଣ୍ଡେ ଆଣ୍ଡେ ଭଲ୍ୟୁମ। ମାସ ମାନେ ପିଲେ କ'ଣ? ସେ କିଛି ଉପାଦାନରେ ତିଆରି ହେଇଛି, କିଛି ଉପାଦାନରେ ତିଆରି ହେଇଛି, ଠିକ ହେଲା, କିଛି ଆୟତନ ଦଖଲ କରୁଛି, ସିଏ ହେଲା ମ୍ୟାଟର। ଆମେ ସମସ୍ତେ ମ୍ୟାଟର, ଆମେ ବି ଉପାଦାନରେ ତିଆରି ହେଇଛି, ଆମେ ବି ଏଇଠି ତମେ ଚେୟାର ବସୁ, ମୁଁ ଏଠି ଠିଆ ହେଇଛି, ଆମେ ବି ସ୍ଥାନ ଦଖଲ କରୁଛେ, ତେଣୁ ଆମେ ସମସ୍ତେ ମ୍ୟାଟର। ଚେୟାର ଟେବୁଲ ଯାହା ଦେଖୁଛ ଯାହା ନ ଦେଖୁଛ ସବୁ ହେଉଛି ମ୍ୟାଟର, ଦୁନିଆରେ ସବୁ କିଛି ମ୍ୟାଟର। ତାକୁ ଜାଣିବା ପାଇଁ, ମ୍ୟାଟରକୁ ଜାଣିବା ପାଇଁ ଆମେ ପାଞ୍ଚଟା ଇନ୍ଦ୍ରିୟ ପ୍ରୟୋଗ କରୁଛେ। ଭଗବାନ ଆମକୁ ପାଞ୍ଚଟା ଇନ୍ଦ୍ରିୟ ଦେଇଛନ୍ତି, ସେ ଇନ୍ଦ୍ରିୟ ଦ୍ୱାରା ଆମେ ଯାହା ଦେଖୁଛେ ଯାହା ଅନୁଭବ କରୁଛେ ସବୁ ହେଉଛି ମ୍ୟାଟର, ସବୁ ହେଉଛି ରାସାୟନିକ ବସ୍ତୁ ପ୍ରକୃତି ଦେଇଛି। ତାକୁ ସୁରକ୍ଷିତ ରଖିବା, ତାକୁ ସଦୁପଯୋଗ କରିବା, ଠିକ ଭାବରେ ବିନିଯୋଗ କରିବା ହେଉଛି ବିଜ୍ଞାନ। କେମିଷ୍ଟ ମାନଙ୍କର କାମ ହେଲା ଆମେ ଦେଖିବୁ ସେ କିଭଳି ପ୍ରତ୍ୟେକ ବସ୍ତୁ ମାନବର ସମାଜ କଲ୍ୟାଣରେ, ମାନବର ଉନ୍ନତିରେ, ପ୍ରଗତିରେ ସେ କିଭଳି ଉପଯୋଗ ହୋଇପାରୁଛି। ଯଦି ବିଶେଷ ଭାବରେ ପିଲେ କହିବି କଣ କଣ ସବୁ ଦେଇଛି ଆମକୁ ରସାୟନ ବିଜ୍ଞାନ, ମୁଁ କେତୋଟି ଜିନିଷ କହୁଛି, ତାରି ପୁରା ଆସିବି, ସଷ୍ଟେନେବୁଲ ଡେଭଲପମେଣ୍ଟ କଥା ଆସିବି, ସବୁଥିରେ ଅଛି, କାହିଁକି ଉନ୍ନତି କରିବାର ଆବଶ୍ୟକତା ଅଛି। କେମିଷ୍ଟ୍ରି କ'ଣ ଦେଇଛି ବା ବିଜ୍ଞାନ କ'ଣ ଦେଇଛି? ଖାଦ୍ୟ ଦେଇଛି, ଯାହା ବେଳେ ତମେ ଖାଉଛ, ତମେ ଭେଜ୍ ଖା, ନନ୍ ଭେଜ୍ ଖା, ଯାହା ଖାଦ୍ୟ ଖାଉଛ ଖା, ସବୁଥିରେ ପିଲେ ଯଦି ଦେଖିବ ତମକୁ କ'ଣ ମିଳୁଛି କହିଲ? କାର୍ବୋହାଇଡ୍ରେଟ୍ ପାଉଛ ନା? କାର୍ବୋହାଇଡ୍ରେଟ୍ ପାଉଛ, ପ୍ରୋଟିନ୍ସ ପାଉଛ, ଭିଟାମିନ୍ସ ପାଉଛ, ମିନେରାଲ୍ସ ପାଉଛ, ଫ୍ୟାଟ୍ସ ପାଉଛ, ଲିପିଡ୍ସ ପାଉଛ, ବାସ୍। ଭେଜ୍ ନନ୍ ଭେଜ୍ ବୋଲି ଆମେ କିଛି କେମିଷ୍ଟ୍ରି ମାନଙ୍କ ଆଗରେ କିଛି ନାହିଁ, ଯାହା ଖା ଏତିକି ଜିନିଷ ଯାହାକି ଆମକୁ ବଞ୍ଚେଇ ରଖିଛି, ଆମ ଶରୀରର ପୋଷଣ ପାଇଁ, ଆମର ବା ସମସ୍ତ ପ୍ରାଣୀମାନଙ୍କର ଜୀବନ ସତ୍ତା ଧାରଣ ପାଇଁ ଏହି ଜିନିଷର ଆବଶ୍ୟକତା ଅଛି। ଯଦି କିଛି ମିନେରାଲ ଡେଫିସିଏନ୍ସି ହେଲା, ମିନେରାଲ ଡେଫିସିଏନ୍ସି ହେଲା, ଆଜିକାଲି ଖାଦ୍ୟ ପଦାର୍ଥ ତ ପିଲେ ସବୁ ତ ସାର ଔଷଧ ଦିଆହେଇକି, ଯଦି ମିନେରାଲ ଡେଫିସିଏନ୍ସି ହେଲା, ଆମର ସାଇଣ୍ଟିଷ୍ଟ ମାନେ ତମକୁ ଏକ୍ସଟ୍ରା କ୍ୟାପ୍ସୁଲ ଟାବ୍ଲେଟ୍ ଆକାରରେ ଦେଇଦେଉଛନ୍ତି, ନିଅ ମିନେରାଲ ୱାଟର ପିଅ। ଯଦି କିଛି ଭିଟାମିନ ଡେଫିସିଏନ୍ସି ହେଲା, ତମକୁ ଏକ୍ସଟ୍ରା ଭିଟାମିନ କ୍ୟାପ୍ସୁଲ ଖାଉଛ, ସିରପ ଖାଉଛ, ଯେଉଁଥିପାଇଁକି ଆମେମାନେ ବଞ୍ଚିପାରିଛେ। ଭିଟାମିନ ଡେଫିସିଏନ୍ସିରୁ କେତେ ପ୍ରକାର ରୋଗ ହୁଏ ତମେ ସମସ୍ତେ ଜାଣିଛ, ସେଇ କଥା ଗବେଷଣା ହେଇକି ଜଣାପଡ଼ିଥିବାରୁ ଆଜି ଆମେ ଖାଦ୍ୟରେ ଯଦି ଭିଟାମିନ ଡେଫିସିଏନ୍ସି ହେଲା ପିଲାଙ୍କୁ, ତାହେଲେ ଆମେ ଏକ୍ସଟ୍ରା ସପ୍ଲିମେଣ୍ଟ ସିରପ କ୍ୟାପ୍ସୁଲ ଟାବ୍ଲେଟ୍ ଆକାରରେ ଆମେ ଦେଇପାରୁଛୁ। ସେଥିରେ ଆହୁରି ଗବେଷଣା କରାଯିବାର ଆବଶ୍ୟକତା ଅଛି, ସେଥିରେ ଆହୁରି ଗବେଷଣା କରାଯିବାର ଆବଶ୍ୟକତା ଅଛି। ଯେଉଁ ଆମେ ଯେଉଁ ଖାଦ୍ୟ ଯେଉଁ ଆମର ଫସଲ ହେଉଛି, ଏବେ ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି, ତମମାନେ ମଧ୍ୟ ବି ଚିନ୍ତା କର ଭବିଷ୍ୟତରେ ତାହା କରିବ, ଯେ ଗୋଟିଏ ସେ ଯେଉଁ ଆମେ ଯେଉଁ ଚାଉଳ ପାଉଛେ, ଧାନରେ ଆମ ଯେଉଁ ଚାଉଳ ହେଉଛି, ସେ ଚାଉଳରେ କାର୍ବୋହାଇଡ୍ରେଟ୍ ବହୁତ ଅଛି, ପ୍ରୋଟିନ୍ ନାହିଁ ତା ଦେହରେ, ଯାହା ବି ପ୍ରୋଟିନ୍ ଅଛି ଆମେ ଯେଉଁ ଚାଞ୍ଚି ଦେଉଛେ ସେତକ ସବୁ ପଳେଇ ଯାଉଛି। ଏବେ ସାଇଣ୍ଟିଷ୍ଟ ମାନେ ଚିନ୍ତା କଲେଣି ଏଭଳି, କାରଣ ଗରିବ ଦେଶ ସମଗ୍ର ବିଶ୍ୱରେ ବହୁତ ଲୋକ ପିଲେ ଭୋକ ଉପାସରେ ରହୁଛନ୍ତି, ଖାଦ୍ୟ ପାଉନାହାନ୍ତି, ତେଣୁ ସେମାନଙ୍କୁ କେମିତି ତାଙ୍କ ମୁହଁରେ ଖାଦ୍ୟ ଦିଆଯାଇପାରିବ? ଖାଲି ତ ଭାତ ଦେଇଦେଲେ ହେବନି, କି ଖାଲି କାର୍ବୋହାଇଡ୍ରେଟ୍ ଦେଲେ ତ ବଞ୍ଚିବେନି, ତା ସହିତ ତାଙ୍କର ଶରୀରର ପୋଷଣ ପାଇଁ ଯେଉଁ ମିନେରାଲ୍ସ ଦରକାର, ଏବେ ସାଇଣ୍ଟିଷ୍ଟ ମାନେ ଚିନ୍ତା କଲେଣି ଏବଂ ଡେଭଲପ୍ ବି କରିସାରିଲେଣି, ଯେଉଁ ଧାନ ହେଉଛି ସେଇ ଯେଉଁ ଭେରାଇଟିର ଧାନ ସେଥିରେ ପ୍ରୋଟିନ୍ ଅଛି, ଡାଲିରେ ଆମେ ପ୍ରୋଟିନ୍ ପାଉଛେ, ତେଣୁ ଭାତ ସହିତ ଡାଲି ଯେଉଁ ଖାଉଛେ, ଆଉ ଯଦି କୋଉଠି କାହାକୁ ଡାଲି ନାହିଁ ତାହେଲେ ସେଇ ଚାଉଳକୁ ଯଦି ସେ ଖାଇବ ସେଥିରେ କାର୍ବୋହାଇଡ୍ରେଟ୍ ପାଇଲା, ମିନେରାଲ୍ସ ପାଇଲା, ଆଲଙ୍ଗ ୱିଥ୍ ପ୍ରୋଟିନ୍ସ ପାଇଲା। ଏହି ହେଉଛି ପିଲେ ଇନୋଭେସନ। ଏବେ କିଛି କୃଷି ବୈଜ୍ଞାନିକମାନେ ବାହାର କରିଛନ୍ତି ଯେ ଗୋଟିଏ ଗଛରେ ବିଭିନ୍ନ ପ୍ରକାର ପନିପରିବା ଫଳିବ, ଦାଟ୍ ଇଜ୍ ଦ ବାୟୋଟେକ୍ନୋଲୋଜି। ତଳେ ଆଳୁ ଫଳୁଛି, ଉପରେ ବିଲାତି ବାଇଗଣ ଫଳୁଛି, ହୁଏତ କାଲି ତମେ ବାହାର କରିପାରିବ, ଗୋଟେ ଡାଳରେ ଲଙ୍କା ଫଳିବ, ଗୋଟେ ଡାଳରେ ଆଉ କିଛି ପନିପରିବା ଫଳିବ, ଜହ୍ନି ବାଇଗଣ କାକୁଡ଼ି କଖରୁ ଫଳିପାରିବ। ଦିସ୍ ଇଜ୍ କଲ୍ ଇନୋଭେସନ। ଆମକୁ ଚିନ୍ତା କରିବାକୁ ପଡ଼ିବ କ'ଣ କ'ଣ କରାଯାଇପାରିବ, ଏ ଦେଶରେ ଯେଉଁ ସମସ୍ୟା, ବିଶ୍ୱରେ ଯେଉଁ ସମସ୍ୟା ରହିଛି, ଜନସଂଖ୍ୟା ବଢ଼ି ଚାଲିଛି, ଠିକ ହେଲା,
तेणु से आम समस्त मुहरे केमी आम खाद्य जोगे पार समस्त भलि रखिपर विज्ञान तो चिंता हूँ या ना आम भल सुखर रहा आनंद रहा जी वर्ष बचा निरोगी रहा एवं आम भविष्य पीढ़ी पर एक सुंदर परिवेश सृष्टि कर विज्ञान लक्ष्य यही सब जो इनोभेशन रही जो जो नूतनत्व रही नूतन चिंताधारा रही सब पे तुम इमाजिनेशन आस।